ଖେଳ ଖେଳି ତୁ ପ୍ରମାଣ କରିଦେଲୁ ତୁ ପୁରାଣ ଯଶୋଦା ମାରୁ ତୁ ହଉଛୁ ରାମାୟଣର କହିପାରିବ ତୁ ମୋର ତଳେ ଭାତୃତ୍ୱ ବାତ୍ସଲ୍ୟ ମମତା ରହି ଅଛି କେବଳ ହରା ହର ବିଷୟ ডাকলে মন আদুরি করতে তোর মা পড়িয়া আজ আমার ভাই সম্পর্ক ভিতরে বিশ্ব ভরে যাচ্ছে বউ এ রামদাসকে ছাড়িয়ে চলে বলছি ও কেমিটি তুই কম হবে মুখ চাকরি তোমার রামদাস কথা তো হইল নিজ ভবিষ্যতକୁ ଆହୁତି ଦେନା ଆହୁତି ତୁ ତ ବାତ୍ସଲ୍ୟ ମମତାକୁ ଦେଇ ଦେଇଛୁ ଏ ସମ୍ପତ୍ତି ଲୋଭରେ ତୁ ତ ମାତ୍ର ତାକୁ ବଳି ପକେଇ ଦେଇଛୁ ଏ ସଂସାରରେ କୌଣସି ପିତା ତା ଝିଅ ନା କହିକେଇ ରଖିବନି ଆଉ ଏ କଥା ବି ସତ୍ୟ ରାମ ବିନା ଅଯୋଧ୍ୟାର ଅସ୍ତିତ୍ୱ ନାହିଁ ତୋ ରାମକୁ କୋଳରେ ଶୋଇ ରାମ କାହାଣୀ ଶୁଣଉଥିଲୁ ତୋ ରାମ ଘରକୁ ନ ଫେରିଲେ ତୋ ପାଟିକୁ ଭାତ ଯାଉନଥିଲା ସେଇ ରାମକୁ ତୁ ଏତେ ବଡ ଦଣ୍ଡ ଦେଲୁ କେମିତି ମୁଁ ତ କହିବି ତୋରି ପାଇଁ ଆମ ବାପା ମରିଯାଇଛନ୍ତି ଆପଣ ପୂରଣ କରିବ ଏ ସଂସାର ତ ଉପରେ କଳଙ୍କର ଦେଇଦବ ଯିଏ ରାମାୟଣ ପଢିବ ସିଏ କହିବ କହିକେଇ ଗୋଟେ କୁଆଟ